ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ମୁଁ ଆସିଛି ଆଜି ନୂଆ ରେସିପି ନେଇ। ଏଇଟାର ନାଁ ହେଉଛି ପୋଟଳ କୋରମା। କେମିତି ବନେଇବେ, ଚାଲ ଦେଖିବା। ପ୍ରଥମେ ପୋଟଳଟିକୁ ଧୋଇ ନେବା। ତାପରେ ଦୁଇ ପଟରୁ ଟିକେ ଟିକେ କାଟିଦେବା। ୟାକୁ କାଟି ସାରିଲା ପରେ ତା ପାଇଁ ପେଷ୍ଟ ବନେଇବା। ଅଦା, ରସୁଣ, ପିଆଜ, ବାଦାମ ଆଉ ମଗଜ ଦେଇକି ମୁଁ ଏଇ ପେଷ୍ଟଟା ବନେଇଛି। ମୋ ପାଖରେ ତ କାଜୁ ନଥିଲା, ବାଦାମ ଦେଇକି ବନେଇଛି। ତାପରେ ଦେଖନ୍ତୁ, ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବା, ଚୁନ ଚୁନ କରି କାଟିଦେବା। ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ଏଥିରେ ମୁଁ କଢ଼େଇ ଆଗରୁ ବସାଇ ଦେଇଥିଲି ତେଲ ଦେଇକି। ଏଥିରେ ତେଲ 2 ଚାମଚ ଦେବେ। ତେଲ ମୋର ଗରମ ହେଇସାରିଲାଣି। ଏଥିରେ ମୁଁ ପକାଇଦେଲି ପୋଟଳ। ତାପରେ ଲୁଣ, ହଳଦୀ ଦେଇକି ଏହାକୁ କଭର୍ କରି ନେବା। ପୋଟଳକୁ ଭଲ ଭାବରେ କଭର୍ କରି ନେବା। କଭର୍ କରି 10 ମିନିଟ୍ ରଖିକି ତାପରେ କଭର୍କୁ ଅଲଗେଇ ଦେବା। ମୁଁ କଭର୍କୁ ଅଲଗେଇ ଦେଲି। ଦେଖନ୍ତୁ, ଏଇଟା ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଟା ବି ସିଝି ବି ଯାଇଛି। ତାପରେ ଏହାକୁ ଗୋଟିଏ ଗିନାରେ କାଢ଼ିକି, ଭଜା ହେଇଥିବା ପୋଟଳକୁ ମୁଁ ଗୋଟିଏ ଗିନାରେ କାଢ଼ି ନେଲି। ଏହି ଗରମ ତେଲରେ ମୁଁ ପିଆଜକୁ ବି ଭାଜିଦେଲି। ପିଆଜ ଲାଲ କରି ଭାଜିକି ଏଥିରେ ଦେଇଦେଲି ନନଭେଜ୍ କରି ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ମିର୍ଚା, ତାପରେ ଏଡ଼୍ କଲି ବଣ୍ଟା ହେଇଥିବା ମସଲା। ମସଲାକୁ ଦେଇଦେଲି। ମସଲାରେ ଟିକେ ପାଣି ଏଡ଼୍ କରିକି ଏହାକୁ ଭଲ ଭାବରେ 5-10 ମିନିଟ୍ ଭାଜିକି ତାରେ ଦେଇଦେଲି। ଦେଖ, ଏଥିରେ ତେଲ ଛାଡ଼ିଗଲାନି। ତାପରେ ଦେଇଦେଲି ପୋଟଳ। ପୋଟଳ ସେଥିରେ ଟିକେ ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଇକି ପାଣି ଆଡ଼୍ କରିକି ଭଲ ଭାବରେ ଏଟାକୁ 10 ମିନିଟ୍ ଫୁଟିବାକୁ ଦେଲି। 10 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମୋର ପୋଟଳ କୋରମା। ମୁଁ ପୋଟଳ କୋରମା ବନେଇଥିଲି, ରେସିପି ତ ରେଡ଼ି ହେଇଗଲା। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ମୁଁ ଆସୁଛି ଆଉ ଗୋଟିଏ ନୂଆ ରେସିପି ନେଇକି।